ଭାଇ ଅଛି ନା। ଏଗୁଡ଼ା ମଝିରେ ମଇଳା ଥିଲା, ସବୁ କାଟି ଫାଟିକି ଟିକେ ପୋଡ଼ି ପୋଡ଼ାକି ସଫା ସୁତୁରା କରୁଛନ୍ତି। ମୋ ନାଁ ଗୋକୁଳ ଚନ୍ଦ୍ର ମହନ୍ତ, ଗ୍ରାମ ଭଣ୍ଡାରିଆ, ନମ୍ବିରାରୁ 500 ମିଟର ମାତ୍ର ଡିଷ୍ଟାନ୍ସ। କ'ଣ କହିବେ ଯେଉଁ ଜିଓ ହେରିଟେଜ୍? ପ୍ରଥମରେ ମୁଁ ଆପଣଙ୍କୁ ସ୍ୱାଗତ କରିବି, ମିଡ଼ିଆ ଭାଇମାନଙ୍କୁ। ଏ ଯେଉଁ ପିଲ ଲାଭା ନାମକ ଏକ ଭୂତତ୍ତ୍ୱବିତ୍ ମାନେ ଯେଉଁ ଉଦ୍ଭାବନ କରିଛନ୍ତି, ଏ ହେଲା 1976 ମସିହାରୁ ଟାଟା ଷ୍ଟିଲ୍ ମାଧ୍ୟମରେ ଜିଓଲୋଜିକାଲ ସର୍ଭେ କରିକି ତାର ଇଏ କରିଥିଲେ। କିନ୍ତୁ ୟା ଭିତରେ ଲୋକମାନଙ୍କର ବହୁତ ଭୟଭୀତ ହେଇକି ରହିଥିଲେ ଯେ ଏଠି ପିଲ ଲାଭା ବାହାରିବ, ଯେଉଁଥିରେ କି ଆମେ କେବେ ବିସ୍ଫୋରଣ ଯଦି ହୁଏ, ତାହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିବୁ। କିନ୍ତୁ ଆଜି ଯେଉଁ ପିଲ ଲାଭା ଏଠି ରହିଛି, ଯାହାକି ଆମ ଏ ଅଞ୍ଚଳ ପାଇଁ ବା ଏ ଆମ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ ବି ଆଜି ଗର୍ବ ଆଉ ଗୌରବର କଥା ଯେ ଏଠି ସମଗ୍ର ପୃଥିବୀର ଏବଂ ସମଗ୍ର ଭାରତବର୍ଷର ଯେଉଁ ଜିଓଲୋଜି ସବଜେକ୍ଟ ନେଇକି ଯେଉଁ କଲେଜ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି, ସେମାନେ ଏଠି ଆସିକି ଅଧ୍ୟୟନ କରିପାରିବେ। କିଛି ବୈଜ୍ଞାନିକ ଢାଞ୍ଚାରେ ତାକୁ ସେମାନେ ପାଠ ପଢ଼ିବେ ଏବଂ ଏ ଦେଶର ଯେଉଁ ରହିଛି ଆମର ଭୂତତ୍ତ୍ୱବିତ୍ ହିସାବରେ ଏଠି ଯାହା ବୈଜ୍ଞାନିକ ରୂପରେ, ତାହା ଆଗାମୀ ଦିନରେ ବହୁତ ପିଲାଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିବ। ଏବଂ ଏ ଅଞ୍ଚଳର ଯେଉଁ ନ୍ୟାସନାଲ୍ ହେରିଟେଜ୍ ଯଦି ହୁଏ, ତାହେଲେ ଆମର ଅଞ୍ଚଳ ଡେଫିନେଟଲି ଅନ୍ୟ ଯେମିତି କୋଣାର୍କ ହେଲା କିମ୍ବା ତାଜମହଲ ହେଲା, ସେପରି ତ ହୁଏତ ହେଇନପାରେ, କିନ୍ତୁ ନିଶ୍ଚୟ ସେ ନ୍ୟାସନାଲ୍ ହେରିଟେଜ୍ର ମାନ୍ୟତା ଯେହେତୁ ଭାରତ ସରକାର ବିଲ୍ ଆଣୁଛନ୍ତି, ଏ ବିଲ୍ ଯଦି ପାସ୍ ହେଇଯାଏ, ତାହେଲେ ନିଶ୍ଚୟ ଏ ଅଞ୍ଚଳର ନ୍ୟାସନାଲ୍ ହେରିଟେଜ୍ ରୂପରେ ଉନ୍ନତି ହେଇପାରିବ। ଲୋକ ମଧ୍ୟ ଲୋକ ମଧ୍ୟ ଏଠି ନ୍ୟାସନାଲ୍ ହେରିଟେଜ୍ ମାଧ୍ୟମରେ ଯେଉଁ ଟୁରିଷ୍ଟ ଆସିବେ, ଯେଉଁ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ଏଠିକାର ଲୋକମାନେ ବହୁତ ପ୍ରକାର ଉପକୃତ ହେଇପାରିବେ ବୋଲି ମୁଁ ଆଶା କରୁଛି।